ନ୍ୟଷ୍ଟି ହେଉଛି କୋଷର ଏକ ମୁଖ୍ୟ ଅଂଶ, ନାଇଁ କି? ଏହା କ'ଣ ଦୁଇ ସ୍ତରୀୟ ଓ ଛିଦ୍ରଯୁକ୍ତ। ଏଇ ଯୋଉ ଛିଦ୍ର ଦେଇକି କ'ଣ ହୁଏ ନା କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ଆବଶ୍ୟକ ପଦାର୍ଥ ଯୋଉଗୁଡାକ ଅଛି, ଆଦାନ ପ୍ରଦାନ ହୋଇଥାଏ। ନ୍ୟଷ୍ଟି ଦ୍ୱାରା କୋଷରେ କ'ଣ ସମସ୍ତ କାର୍ଯ୍ୟ ନିୟନ୍ତ୍ରିତ ହୁଏ, ମାନେ ନ୍ୟଷ୍ଟି କଣ୍ଟ୍ରୋଲ କରେ ସବୁ। ନ୍ୟଷ୍ଟି ଆକାର ଓ ସଂଗଠନ ଅନୁସାରେ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ନାଇଁ କି? ଯୋଉଟା କି ପ୍ରାକ୍ ନ୍ୟଷ୍ଟୀୟ କୋଷ, ଯେଉଁଥିରେ କ'ଣ ନା ନ୍ୟଷ୍ଟିଟି ଅସଂଗଠିତ ଓ ସେଥିରେ ଗୁଣସୂତ୍ର ବା କ୍ରୋମୋଜୋମ ଓ ନ୍ୟୁକ୍ଲିୟସ୍ ନଥାଏ, ନାଇଁ କି? ଆଉ ଗୋଟେ ହେଲା କ'ଣ ନା ସୁନ୍ୟଷ୍ଟୀୟ କୋଷ, ଯେଉଁଥିରେ ନ୍ୟଷ୍ଟିଟି ସଂଗଠିତ ଓ ସେଥିରେ କ୍ରୋମୋଜୋମ ଓ ନ୍ୟୁକ୍ଲିୟସ୍ ରହିଥାଏ, ନାଇଁ କି? ଇଏ କ'ଣ ହଉଛି ନା ଏ ଯୋଉ କ୍ରୋମୋଜୋମଟି ଡିଏନଏ ଓ ପୁଷ୍ଟିସାରରେ ତିଆରି ହେଇଛି।